ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ମ୍ୟାରେଜ୍ର ଫାଷ୍ଟ ନାଇଟ୍ରେ ବସିଥିବା ସ୍ତ୍ରୀର ସ୍ୱାମୀ ଯେତେବେଳେ ଖାଇବା ଥାଳି ଧରି ଭିତରକୁ ଆସିଥିଲା, ପୁରା ରୁମ୍ ସେହି ସ୍ୱାଦିଷ୍ଟ ଭୋଜନର ବାସ୍ନାରେ ଭରିଗଲା। ସେତେବେଳେ ସେହି ସ୍ତ୍ରୀ ଜଣକ ତା ସ୍ୱାମୀକୁ ଅନୁରୋଧ କଲେ କି ଯଦି ଶାଶୁମାଙ୍କୁ ମଧ୍ୟ ଏଠାକୁ ଡାକିଦେବ, ସେତେବେଳେ ଆମେ 3 ଜଣ ମିଶି ଏହି ସ୍ୱାଦିଷ୍ଟ ଭୋଜନ କରିଥାନ୍ତେ। ସ୍ୱାମୀ କହିଲେ, ତାକୁ ଛାଡ଼, ସେ ଖାଇ ଶୋଇପଡ଼ିଥିବ, ଆସ ଆମେ 2 ଜଣ ଖୁସିରେ ଭୋଜନ କରିବା। ସେହି ସ୍ତ୍ରୀ ପୁଣି କହିଲା, ନା, ମୁଁ ତାକୁ ଖାଇବାର ଦେଖିନାହିଁ। ସ୍ୱାମୀ କହିଲେ କି, କାହିଁକି ତୁମେ ଏତେ ଜିଦି କରୁଛ? ମ୍ୟାରେଜ୍ର କାମରେ ହାଲିଆ ହୋଇ ସେ କେଉଁଠି ମଧ୍ୟ ଶୋଇପଡ଼ିଥିବ। ସେହି ସ୍ତ୍ରୀ ତୁରନ୍ତ ହିଁ ଡିଭୋର୍ସ ନେବା ପାଇଁ ନିଷ୍ପତ୍ତି ନେଇଗଲା ଏବଂ ଡିଭୋର୍ସ ନେବାର କିଛି ଦିନ ପରେ ଦ୍ୱିତୀୟ ମ୍ୟାରେଜ୍ ମଧ୍ୟ କରିଦେଲା। ଏହି ପକ୍ଷରେ ତା ପ୍ରଥମ ସ୍ୱାମୀ ମଧ୍ୟ ଦ୍ୱିତୀୟ ମ୍ୟାରେଜ୍ କରିଦେଲା। 2 ଜଣ ଅଲଗା ଅଲଗା ନିଜ ଗୃହ ଗୃହସ୍ଥୀ ବସାଇ ଖୁସି ଖୁସିରେ ରହିବାରେ ଲାଗିଲେ। ଏପଟେ ସେହି ସ୍ତ୍ରୀର 2ଟି ପୁଅ ମଧ୍ୟ ହେଲା, ଯେଉଁମାନେ ବହୁତ ସୁଶୀଳ ଏବଂ ଆଜ୍ଞାକାରୀ ଥିଲେ। ଯେତେବେଳେ ସେ 60 ବର୍ଷର ବୁଢ଼ୀ ହୋଇଗଲା, ସେ ତା ପୁଅକୁ କହିଲା, ମୁଁ 4 ଧାମର ଯାତ୍ରା କରିବା ପାଇଁ ଚାହୁଁଛି, ଯାହାଫଳରେ ମୁଁ ତୁମ ପାଇଁ ସୁଖମୟ ଜୀବନ ପାଇଁ ପ୍ରାର୍ଥନା କରିପାରିବି। ପୁଅମାନେ ତୁରନ୍ତ ହିଁ ନିଜ ମାଆଙ୍କୁ ନେଇ 4ଧାମର ଯାତ୍ରା କରିବା ପାଇଁ ବାହାରି ପଡ଼ିଲେ। ଗୋଟିଏ ସ୍ଥାନରେ 3 ମା ପୁଅ ଗୋଟିଏ ଜାଗାରେ ଭୋଜନ କରିବା ପାଇଁ ଅଟକି ଥିଲେ ଏବଂ ପୁଅ ଭୋଜନ ବାଢି ମାଆଙ୍କୁ ଖାଇବା ପାଇଁ କହିଥିଲେ। ସେତେବେଳେ ସେହି ବୁଢ଼ୀ ମହିଳାର ନଜର ସାମ୍ନାରେ ବସିଥିବା ଫଟାହାଲା, ଭୋକିଲା ଏବଂ ଗନ୍ଧିଆ ବୃଦ୍ଧ ପୁରୁଷ ଉପରେ ପଡିଥିଲା, ଯିଏ ଏମାନଙ୍କ ଭୋଜନ ଆଡକୁ ବହୁତ ଆଶାର ସହକାରେ ଦେଖୁଥିଲା। ସେହି ସ୍ତ୍ରୀକୁ ତା ପ୍ରତି ବହୁତ ଦୟା ଆସିଲା ଏବଂ ସେ ତା ପୁଅକୁ କହିଲା, ଯାଉ ପ୍ରଥମେ ସେହି ବୃଦ୍ଧାକୁ ସଫା କରି ଭଲ ବସ୍ତ୍ର ଦିଅ, ପରେ ଆମେ ସମସ୍ତେ ମିଶି ଭୋଜନ କରିବା। ପୁଅମାନେ ଯେତେବେଳେ ସେହି ବୁଢ଼ାକୁ ଗାଧୋଇ ସାରି ଭଲ ପୋଷାକ ପିନ୍ଧାଇ ବୁଢ଼ୀ ସାମ୍ନାକୁ ଆଣିଥିଲେ, ସେତେବେଳେ ସେହି ସ୍ତ୍ରୀ ସେହି ବୃଦ୍ଧାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେହି ବୁଢ଼ା ସିଏ ଥିଲା ଯାହା ସହ ସେ ମ୍ୟାରେଜ୍ର ଫାଷ୍ଟ ନାଇଟ୍ରେ ହିଁ ଡିଭୋର୍ସ ନେଇ ଯାଇଥିଲା। ସେ ସେହି ବୁଢ଼ାକୁ ପଚାରିଲେ, କଣ ହେଲା ଯେ ତୁମର ଅବସ୍ଥା ଏତେ ଖରାପ ହୋଇଗଲା? ସେହି ବୁଢ଼ା ବହୁତ ଦୁଃଖର ସହକାରେ କହିଲା କି, ସବୁ ଥାଇ ମଧ୍ୟ ମୋ ଛୁଆମାନେ ମୋତେ ଭୋଜନ କରିବା ପାଇଁ ଦେଉନାହାନ୍ତି, ମୋତେ ଘରୁ ବାହାର ମଧ୍ୟ କରିଦେଲେ। ସେହି ବୁଢ଼ୀ କହିଲା ଯେ, ଏହି କଥା ତ ମୁଁ ତୁମ ସହିତ ଫାଷ୍ଟ ନାଇଟ୍ରୁ ହିଁ ଜାଣିସାରିଥିଲି। ତୁମେ ପ୍ରଥମେ ତୁମ ବୁଢ଼ୀ ମାଙ୍କ ଭୋଜନ କରିବା ଜାଗାରେ ସେହି ସ୍ୱାଦିଷ୍ଟ ଭୋଜନର ଥାଳି ନେଇ ମୋ ରୁମ୍କୁ ଆସିଯାଇଥିଲ ଏବଂ ମୋର ବାରମ୍ବାର କହିବା ପରେ ମଧ୍ୟ ତୁମେ ନିଜ ମାଆର ତିରସ୍କାର କରିଥିଲ, ଏହାର ଫଳ ହିଁ ଆଜି ତୁମେ ଭୋଗୁଛ। ଯେପରି ବ୍ୟବହାର ଆମେ ନିଜ ଗୁରୁଜନଙ୍କ ସହିତ କରିବା, ତାକୁ ଦେଖି ହିଁ ଆମ ଛୁଆଙ୍କୁ ମଧ୍ୟ ଏହି ଅବଗୁଣ ଆସିଯିବ କି? ହୁଏତ ଏହା ହିଁ ପରମ୍ପରା ଅଟେ। ତେଣୁ ସବୁବେଳେ ବାପା ମାଆର ସେବା ହିଁ ଆମର ଦାୟିତ୍ୱ ଅଟେ। ଯେଉଁ ଘରେ ବାପା ଏବଂ ମାଆ ହସିଥାନ୍ତି, ସେଠାରେ ଭଗବାନ ବାସ କରିଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଆମର ଏହି ଷ୍ଟୋରିଟି ଆପଣଙ୍କ ହୃଦୟକୁ ଛୁଇଁଥିବ। ଯଦି ପସନ୍ଦ ଆସିଲା ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।